ବର୍ତ୍ତମାନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ସୁନା ପ୍ରେମୀଙ୍କ ପାଇଁ ବଡ଼ ଖବର। 75,000 ଛୁଇଁବ ସୁନା ଦର, 6 ମାସରେ 11,000 ଟଙ୍କା ମହଙ୍ଗା। ଜାଣନ୍ତୁ ଏହାର କାରଣ କ'ଣ ରହିଛି। ଡିଟେଲ୍ସ ଇନ୍ଫର୍ମେସନ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲ୍ରେ ନୂଆ ହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର, ରକେଟ୍ ବେଗରେ ଦର ବଢ଼ି ଚାଲିଛି। ଗତ 6 ମାସ ମଧ୍ୟରେ ସୁନା 11,000 ଟଙ୍କା ମହଙ୍ଗା ହେଲାଣି। ଏବେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 70,000 ପାଖାପାଖି ହେଲାଣି। ତେବେ ଆସନ୍ତା ଆର୍ଥିକ ବର୍ଷ 2024-25ରେ ସୁନା ଦର 75,000 ସ୍ତର ଛୁଇଁପାରେ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ। ତେବେ କମୋଡିଟି ମାର୍କେଟ୍ ଏକ୍ସପର୍ଟଙ୍କ ମତ ଅନୁସାରେ 2024-25 ଆର୍ଥିକ ବର୍ଷ ସୁନା ଦରରେ ବୃଦ୍ଧି ଧାରା ଜାରି ରହିବ। ତେବେ ଏହାର ପ୍ରମୁଖ କାରଣ ଆମେରିକା ଫେଡେରାଲ ରିଜର୍ଭ ମୁଦ୍ରାନୀତି ପଦକ୍ଷେପ ବୋଲି କୁହାଯାଉଛି। ଏହା ସହିତ ସୁନା ଦର ବୃଦ୍ଧିର ଅନେକ କାରଣ ମଧ୍ୟ ରହିଛି। ଭୂ ରାଜନୈତିକ ସମସ୍ୟା ବଢ଼ିଲେ ଇକ୍ୱିଟି ବଜାରରେ ସମସ୍ୟା ଦେଖାଦିଏ, ଫଳରେ ଲୋକେ ସୁନାରେ ନିବେଶ କରିବାକୁ ସୁରକ୍ଷିତ ମଣିଥାନ୍ତି। ଗ୍ରାହକ ସୁନାକୁ ଲାଭଦାୟକ ନିବେଶ ବିକଳ୍ପ ଭାବେ ମଧ୍ୟ ଦେଖୁଛନ୍ତି। ବିଶ୍ୱବ୍ୟାପୀ ମାନ୍ଦାବସ୍ଥା ଆଶଙ୍କା ଯୋଗୁଁ ସୁନା ଦର ବୃଦ୍ଧି ପାଉଛି। ଆଗାମୀ ବିବାହ ଋତୁ ଯୋଗୁଁ ସୁନାର ଚାହିଦା ବଢ଼ୁଛି। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ପ୍ରଚୁର ମାତ୍ରାରେ ସୁନା କ୍ରୟ ଯୋଗୁଁ ଧାତୁ ଦର ବୃଦ୍ଧି। ଆସନ୍ତା 3 ମାସରେ ଅକ୍ଷୟ ତୃତୀୟା ଥିବାରୁ ସୁନା ଗହଣା କ୍ରୟରେ ବୃଦ୍ଧି ହେବ।